ଆଜି ମୁଁ ପାରାଲମ୍ପିକ ପାଇଁ ମନୋନୀତ ହୋଇଛି ଆଉ ଏଇ ପାରାଲମ୍ପିକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ କି ଏଇଟା ପ୍ରଥମ ଥର ପାରାବ୍ୟାଡ଼ମିଣ୍ଟନ ପାରାଲମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଉ ଏହି ଅଲମ୍ପିକରେ ମୋ ପାଇଁ ନୁହଁ ପୁରା ପୁରା ପାରାବ୍ୟାଡ଼ମିଣ୍ଟନର କମ୍ୟୁନିଟି ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ କି ଆମେ ପାରାବ୍ୟାଡ଼ମିଣ୍ଟନକୁ ଖେଳିବାକୁ ଯୋଗଦାନ ଦେବୁ ଆଉ ମୋ ଅନୁରୋଧ କି ଆମ ଓଡ଼ିଶା ଆଉ ଆମ ଓଡ଼ିଶାବାସୀ ସମସ୍ତେ ମୋ ପାଇଁ ୱିଶ୍ କରନ୍ତୁ କି ମୁଁ ପାରାଲମ୍ପିକକୁ ଯାଇ ଓଡ଼ିଶା ଆଉ ସାରା ଭାରତ ପାଇଁ ଗର୍ବ ଆଣିବି।